ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ FC 1 ପେପରର ଶିକ୍ଷାର ସଂଜ୍ଞା ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମେ ଆମେ ଶିକ୍ଷାର ପାଶ୍ଚାତ୍ୟ ସଂଜ୍ଞା ବିଷୟରେ ଜାଣିବା। ପ୍ରଥମେ ଆମେ ଆରିଷ୍ଟଟଲ କହିଥିବା ସଂଜ୍ଞା ବିଷୟରେ ଜାଣିବା। ସେ କହିଥିଲେ, ଏକ ସୁସ୍ଥ ଶରୀରରେ ଏକ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା। ଏବଂ ଜନ୍ ଡିୱେ କହିଥିଲେ, ଶିକ୍ଷା ହେଉଛି ଅଭିଜ୍ଞତାର ନିରବିଚ୍ଛିନ୍ନ ପୁନର୍ଗଠନ। ଏହାପରେ ପେଷ୍ଟାଲଟସି କହିଥିଲେ, ମଣିଷର ଅନ୍ତର୍ନିହିତ ସମସ୍ତ ଶକ୍ତିର ସ୍ୱାଭାବିକ, ସୁସଙ୍ଗତ ତଥା ପ୍ରଗତିଶୀଳ ବିକାଶ ହିଁ ଶିକ୍ଷା। ଏହାପରେ ସ୍ପେନ୍ସର କହିଥିଲେ ଯେ ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା। ଫ୍ରୋବେଲ ଏବେ କ'ଣ କହିଥିଲେ ଜାଣିବା। ଫ୍ରୋବେଲ କହିଥିଲେ ଯେ ଶିକ୍ଷା ଏକ ପ୍ରକ୍ରିୟା, ଯାହାଫଳରେ ଶିଶୁ ତା'ର ଅନ୍ତର୍ନିହିତ ଶକ୍ତିର ବହିଃପ୍ରକାଶ କରିଥାଏ। ଏହାପରେ ପ୍ଲାଟୋ। ପ୍ଲାଟୋ, ଯିଏକି ରିପବ୍ଲିକ୍ ପୁସ୍ତକ ଲେଖିଥିଲେ, ପ୍ଲାଟୋ କହିଥିଲେ, ଶିକ୍ଷା ଶିକ୍ଷାର୍ଥୀର ଶରୀର ଓ ଆତ୍ମାରେ ସକଳ ସୌନ୍ଦର୍ଯ୍ୟ ଓ ପରିପୂର୍ଣ୍ଣତା ବିକାଶ କରିଥାଏ। ଏହା ଥିଲା ଶିକ୍ଷାର ପାଶ୍ଚାତ୍ୟ ସଂଜ୍ଞା ଗୁଡ଼ିକ। Thank you.